ଭାରତୀୟ ଜାତୀୟ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା କରିଛି। ଏହି ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ, ଆଉ ସବୁ ଯାନ ଗାଡ଼ିମଟର ଚକ ରଥ ଚକ ଜାମ୍ କରିଦେଇଛି। କେବଳ ସ୍ୱାସ୍ଥ୍ୟ ସେବାକୁ ଛାଡ଼ିଦେଲେ, ଆଉ ସବୁ ବିଜ୍ଞାପନ ଅଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ଆଉ କଲେଜ ମଧ୍ୟ ବନ୍ଦ କରିଛନ୍ତି। ଏହାର ପ୍ରଭାବ 16 ନମ୍ବର ଜାତୀୟ ରାଜପଥର ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଆମ ପାଖେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁମାନେ ରାସ୍ତା ରୋକ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ହୋଇଛି, ତାଙ୍କର ଏଇ ଯେଉଁ ସମସ୍ୟା କ'ଣ, କାହିଁକି ସେମାନେ ଆଜି ରାସ୍ତା କ'ଣ କହିବେ ଆଜ୍ଞା। ଆଉ ଯେଉଁ ଏଇ ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥରେ, ଏ ଉଦ୍ଦେଶ୍ୟ କ'ଣ, ଆଉ କାହିଁକି ଏ ବନ୍ଦ ଡାକରା ଦିଆଯାଇଛି? ମୋରା ତ ଜୟଦେବ ବେହେରା କୁହୁଡ଼ି କଂଗ୍ରେସ କର୍ମୀର ଜଣେ ସଭ୍ୟ କର୍ମୀ ଜଣେ, ମୁଁ ସେବା ଦଳର ଚିଫ୍ ଅର୍ଗାନାଇଜର ଖୋର୍ଦ୍ଧା ଜିଲ୍ଲାର। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ହେଲା କାହିଁକି ଆମେ କରିଛୁ, ଓଡ଼ିଶା ପ୍ରଦେଶ ତରଫରୁ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ଡିଜେଲ ପେଟ୍ରୋଲ ଗ୍ୟାସ ଓ ଅତ୍ୟାଧିକ ସାମଗ୍ରୀ ଯେଉଁଭଳି ଅବସ୍ଥାରେ ଏତେ ପରିମାଣରେ ବଢ଼ିଲା, ଲୋକମାନଙ୍କର ମାନେ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଇଲା। ଆମେ ସମସ୍ତେ ଅନୁଭବ କରୁଛେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଯେଉଁଭଳିଆ 2014 ମସିହାରେ ଯେତେବେଳେ ହେଇଥିଲା 60 ମନମୋହନ ସରକାରଙ୍କ ଟାଇମ୍ରେ, ଆଜି ତା'ର 2 ଗୁଣ ହୋଇଯାଇଛି। ଯେଉଁ ଟ୍ୟାକ୍ସ ନେଉଛନ୍ତି ଆପଣ ଦେଖୁଛନ୍ତି, ଗୋଟେ ଲିଟର ପିଛା 40 ଟଙ୍କା ନେଉଛି ଷ୍ଟେଟ ଆଉ ଷ୍ଟେଟ ନେଉଛି, ଆଉ କେନ୍ଦ୍ର ସରକାର ବି ନେଉଛି। ମୋଦୀ ସରକାର ବହୁତ ଆମକୁ ଏଇ ଦୁଃଖଦାୟକ ଦେଇଛି, ତେଣୁ ଲୋକମାନେ ଅଧିକ ଲୋକମାନେ ଗରିବ ଲୋକମାନେ ବି ଏଇ ଦୁଃଖଦାୟକର ହଟଡ଼ା ହେଉଛନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଆଗାମୀ ଦିନ ପାଇଁ ଏଇ ଯଦି ଦରଦାମ ବୃଦ୍ଧିକୁ ବିରୋଧରେ ନ କରାଯାଏ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଦୃଢ଼ ମଧ୍ୟ ଆମର ଦୃଶ୍ୟରେ ଆନ୍ଦୋଳନ କରାଯିବ। ଏତିକି ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ଦରଦାମ ବୃଦ୍ଧି ଆଉ ବେକାରୀ ସମସ୍ୟାକୁ ସେ ରକ୍ଷା କରିବା ପାଇଁ ଏଇ ରାସ୍ତା ରୋକ କରିଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, କର୍ମୀମାନେ ଅଛନ୍ତି, ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି। ଆସନ୍ତୁ ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଭାରତ ବନ୍ଦର ପ୍ରଭାବ, ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଜିଲ୍ଲାରେ, କ'ଣ କହିବେ? କେନ୍ଦ୍ର ସରକାର ଯେଉଁ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଚାଲିଛି, ଆଜି ଭାରତ ବର୍ଷରେ ଶିକ୍ଷକମାନଙ୍କ ପାଇଁ ସେ ପୁରା ଅନ୍ଧ ହୋଇଯାଇଛନ୍ତି, ଏବଂ ଚାଷୀ ଭାଇମାନେ ଦିଲ୍ଲୀରେ ବସିଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତେଲ ଦର ପେଟ୍ରୋଲ ଦର 90 ଟଙ୍କାରେ ପହଞ୍ଚିଲାଣି, ସାଧାରଣ ଗରିବ ଭାଇମାନେ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଲେଣି। ତେଣୁ ଆଜି ଯେଉଁ ଓଡ଼ିଶା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କର୍ମେ ଦିନ 7 ଘଣ୍ଟିକା ଠାରୁ ଦୀର୍ଘ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆମେ ଓଡ଼ିଶାବାସୀ ଏବଂ ଆଜି କୁହୁଡ଼ି ରତନପୁର କଂଗ୍ରେସ କମିଟି ତରଫରୁ ଆଜି ଆମର ଏବଂ ବରପାରି ପାରିଓଡ଼ ଏବଂ କୁଞ୍ଜୁରୀ ଏବଂ ରାମଚନ୍ଦ୍ରପୁର ଏ 6ଟା ପଞ୍ଚାୟତରେ ଆଜି ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରାଯାଇଛି କୁହୁଡ଼ି ଛକ ନିକଟରେ, ଏ ସଫଳ ମଣ୍ଡିତ ହୋଇଛି। ତେଣୁ ଆଇଏ ନେତୃତ୍ୱ ଯଦି ଆଗାମୀ ଦିନରେ ତେଲ ଦର ଏବଂ ପନିପରିବା ଦର ଯଦି ନ କମେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ଏବଂ ନବୀନ ପଟ୍ଟନାୟକଙ୍କୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଆମେ ନେତୃତ୍ୱରେ, ଆମ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଆମେ ହଟାଇବୁ, ଏହା ମୋର ସଂକଳ୍ପ। ଜୟ କଂଗ୍ରେସ। ଯାହା କହୁଥିଲେ ଯେ ବେକାରୀ ସମସ୍ୟା, ଆଉ ମୋ ସହଯୋଗୀ କହିବି ଯେ ସିଧାସଳଖ ଦୃଶ୍ୟ ଦେଖିବେ କିଭଳି ଭାବରେ ରଥଚକ ସବୁ ଜାମ୍ କରିଛନ୍ତି, ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିଛି ଓଡ଼ିଶା କଂଗ୍ରେସର ଯେଉଁ ବନ୍ଦ ଡାକରା ଦେଇଛି, 6 ଘଣ୍ଟିଆ ବନ୍ଦ ଡାକରାରେ ସିଧାସଳଖ ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଡ଼ିଛି। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି କଂଗ୍ରେସ କର୍ମୀ, ଆସନ୍ତୁ ତାଙ୍କ ସହ ବି ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଗୋଟିଏ ପଟେ ସେ ରାଜ୍ୟ ସରକାର ମଧ୍ୟ ଏଇଟାକୁ ସ୍ୱାଗତ କରିଛନ୍ତି, ଆଉ ପ୍ରତ୍ୟେକ ବିଦ୍ୟାଳୟ କଲେଜ ମଧ୍ୟ ବନ୍ଦ କରିଛନ୍ତି, କ'ଣ କହିବେ ଆଜ୍ଞା? ଯଦି ଆଗରୁ ଏ କଂଗ୍ରେସ ଆମର ଏ ଯେଉଁ ନିରଞ୍ଜନ ପଟ୍ଟନାୟକ ଆମର ଏ ଓଡ଼ିଶା କଂଗ୍ରେସ କମିଟିର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଆମେ ଯେଉଁ ପଦକ୍ଷେପ ନେବାକୁ ବାହାରିଛୁ ବା ପଦକ୍ଷେପ ନେଇଛୁ, ନରେନ୍ଦ୍ର ମୋଦି ସରକାର ନବୀନ ସରକାର ଲୋକମାନଙ୍କ ପାଇଁ ଯେଉଁ ଅବହେଳା, ବର୍ତ୍ତମାନ ଗରିବ ଖଟିଖିଆମାନଙ୍କ ପାଇଁ ଯେଉଁ ଅବହେଳା, ବର୍ତ୍ତମାନ ଲୋକଙ୍କୁ ଗୋଟେ ଭୁଆମାଣ ବୁଲେଇ ବିଭିନ୍ନ ପ୍ରଲୋଭନ ଦେଖାଇକି ଆଜି ହାତେଇ ନେଇଛନ୍ତି। ଆଗାମୀ ଦିନରେ ତାଙ୍କୁ ପ୍ରତିହତ କରିବା, ଏ ଦରଦାମ ବୃଦ୍ଧିରୁ ସେମାନଙ୍କୁ ହଟାଇବା, ଏସବୁ ଆମର ଏକାନ୍ତ କାମ୍ୟ। ଗରିବ ଖଟିଖିଆ ଲୋକ ଏଥିରୁ କେମିତି ବଞ୍ଚିତ ହେବେ, ଇଏ ହେଉଛି ଆମର ଏକମାତ୍ର କାମ୍ୟ। ଏ ଯାହା କହୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ସେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରୁଛନ୍ତି, ଏବଂ ଏହାର ପ୍ରଭାବ ମଧ୍ୟ ଦେଖୁଛନ୍ତି ଶାନ୍ତି, କେବଳ ସ୍ୱାସ୍ଥ୍ୟ ସେବାକୁ ଛାଡ଼ି ଦେଇକି ଆଉ ଯାହା ରହିଛି ମଧ୍ୟ ତାକୁ ମଧ୍ୟ ଇଏ କରୁଛନ୍ତି। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।